କେତେଟା ପିଲାକୁ ନଉଥିଲ କାହିଁକି ନଉଥିଲ ନାଇଁ ବା ଗାଁକୁ ଯାଉଥିଲୁ ଆମ ଘରକୁ ମୁଁ ସେଇଟା ବାହା ହେଇଛି ତ ସେ ପିଲାମାନେ ଅଭିଯୋଗ କରୁଛନ୍ତି ଯେ ତମକୁ ବ୍ରହ୍ମପୁର ନେଉଥିଲେ 5,000 ଟଙ୍କା ଲାଗା ଦେଇକି କାମ କରିବା ପାଇଁ ତମେ ନେଉଥିଲ ବୋଲି ହଁ କାମ ବୋଲେ କ'ଣ ଅଛି ଆଜ୍ଞା ମୋ ଝିଅର ତ ଭୋଜି ପାଞ୍ଚଟା ପିଲାଙ୍କର କାମ ନାଇଁ ନାଇଁ ଭୋଜି ଖାଇବାକୁ ଯାଇଛନ୍ତି ତ ଆଉ ଆସିବୁ ଆତା ବୋଲି କହିଲେ ମୁଁ କହିଲି ହଉ ଚାଲ ସେ ପିଲାମାନେ କହୁଛନ୍ତି 5,000 ଟଙ୍କା ଦେଇକି ଦିଦି ଆମକୁ କହୁଥିଲେ କାମ କରିବ ଆଉ ଚାଲ ଆମେ 5,000 ଲେଖା ଦେଇକି ଆସିବୁ ସେମିତି କିଛି ନାଇଁ